ହାଏ ଫ୍ରେଣ୍ଡସ୍, ଏ ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଦେଖିପାରୁଛନ୍ତି ଇଏ ସେଇ ପୁରୁଣା ଜାଗା, ଆମର ନୂଆଗାଁ, ଦାନଗଦୀ ବ୍ଲକର ନୂଆଗାଁ, ଯେଉଁଠି ଆପଣମାନଙ୍କୁ ପ୍ରଥମେ ଥରେ ଦେଖେଇଥିଲୁ ଆପଣମାନଙ୍କୁ। ଆଉ ଏ ରଜ ଅବସରରେ ଆମର ନୂଆଗାଁର ଯୁବ ଭାଇମାନେ ଗୋଟେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଥିରେ ଛୋଟ ପିଲାମାନଙ୍କର ନାଚ ଗୀତ ବି ଅଛି, ଖେଳ ଅଛି, ପିଲାମାନଙ୍କ ପାଇଁ ପ୍ରାଇଜ୍ ଅଛି। ଆଉ ଏଥିରେ ଆମର ସରପଞ୍ଚ ଭାଇଙ୍କର ଆଉ ଏ ଗାଁର ଯେଉଁ ବୟୋବୃଦ୍ଧ ଲୋକ ଅଛନ୍ତି ସମସ୍ତଙ୍କର ଯୋଗଦାନ ଅଛି। ଆମର ଏଇ ନୂଆ ଗାଁ ଛୋଟ ପିଲାମାନେ ଆପଣମାନେ ଦେଖୁଛନ୍ତି ଏବେ ମ୍ୟୁଜିକ୍ ଚେୟାର ଖେଳ ତାଙ୍କର କରୁଛନ୍ତି। ମ୍ୟୁଜିକ୍ ଚେୟାର ଖେଳରେ ଯେଉଁମାନେ ଜିତିବେ ତାଙ୍କ ପାଇଁ ପ୍ରାଇଜ୍ ବି ଆମର ଭାଇମାନେ ରଖିଛନ୍ତି। ଏବେ ପ୍ରଥମତଃ ମ୍ୟୁଜିକ୍ ଚେୟାର ଆରମ୍ଭ ହେଉଛି, ତାପରେ ଆମର କୁନି ପିଲାମାନଙ୍କର ଅଲଗା ସବୁ ଖେଳ ଅଛି। ଦେଖନ୍ତୁ ଆମର ପିଲାମାନଙ୍କ ପାଇଁ ଦେଖନ୍ତୁ ଆମର ପ୍ରାଇଜ୍ ଆସିଯାଇଛି। ପଲିଥିନରେ ପୁରା ଭରା ଅଛି ପ୍ରାଇଜ୍, ସବୁ ପିଲାମାନଙ୍କ ପାଇଁ ଖାତା, ପେନ୍, ରବର, ଇଏ କଲର୍, ସବୁ ଜିନିଷ ଅଛି। ତେଣୁ ଅଧିକରୁ ଅଧିକ ପିଲାମାନେ ଆମର ଏବେ ପାର୍ଟିସିପେଟ୍ କରିବେ, ଛୋଟ ପିଲାମାନେ ବି ଆସିଗଲେଣି, ତେଣୁ ପ୍ରାଇଜ୍ ବି ଆସିଗଲାଣି। ସବୁ ଆପଣମାନଙ୍କର ପୁରା ଭରପୁର ତାଳି ରହିବ, ପିଲାମାନେ ଭରପୁର ଯୋଗଦାନ ଦେବେ। ତମର କିଏ ମା ଦେଇ ହରିକା ଅଛନ୍ତି? ହଁ, ଲିପଷ୍ଟିକ୍ ଲଗାନ୍ତି କେମିତି ଲଗାନ୍ତି କହିଲ? ଏମିତି ଏମିତି କ'ଣ ନାଥ ଘସିଲା ଭଳିଆ କେମିତି ଲଗାନ୍ତି ସେଇଭଳିଆ ଲଗେଇ ଲଗେଇବା ଚାଲିବ। ରାଜା ବେହେରା, ତମେ କ'ଣ କରିବ ଏବେ? ଯୋଉ କଳସୀ ନେଇକି ଚାଲନ୍ତି ମା ମାନେ ଜାଣିଛ କେମିତି କହିଲ? ହଁ, କଳସୀ ନେଇକି ଚାଲିବ, ଟିକେ ଦୂରେଇ କାଳି ମାର ଟିକେ। ଆମର ପିଲାମାନଙ୍କର ଏବେ ଯୋଉ ପ୍ରଥମ ଖେଳ ହେଲା ମ୍ୟୁଜିକ୍ ଚେୟାର, ତେଣୁ ଆମର ସରପଞ୍ଚ ଭାଇ ଅଛନ୍ତି ପାଖରେ, ସେ ପ୍ରଥମେ ଏନକରେଜ୍ ପାଇଁ ଏ ପ୍ରାଇଜ୍ ଆରମ୍ଭ କରୁଛନ୍ତି, ତାଙ୍କ ନିଜ ହାତରେ ପିଲାମାନଙ୍କୁ ଦେବେ। ସମସ୍ତେ ଟିକେ ତାଳି ମାରନ୍ତୁ। ସେକେଣ୍ଡ କିଏ ହେଇଥିଲା? ସେକେଣ୍ଡ ରାଜା, ରାଜାକୁ ସେକେଣ୍ଡ ପ୍ରାଇଜ୍। ଆଉ ଜଣେ ଥାର୍ଡରେ କିଏ ଥିଲା? ସମସ୍ତେ ତାଳି ତାଳି। ଭାଇଙ୍କୁ ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖୁଥିଲେ, ସେତେବେଳେ ସରପଞ୍ଚ ହେଇନଥିଲେ, ଆପଣ ତାଙ୍କ କଥା ଶୁଣିବାକୁ ପାଇଥିଲେ। ଆଉ ତାଙ୍କର ଏଭଳି ପ୍ରଭାବ ଅଛି ଯାହାକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ନିର୍ବାଚିତ ଭାବରେ ସରପଞ୍ଚ, ଆମ ଏ ପଞ୍ଚାୟତରେ ତାଙ୍କର ବଢ଼ିଆ ନାଁ ଅଛି, ଆଉ ଏ ଭାଇଙ୍କର ଯୋଗଦାନ ଅଛି ଯେଉଁଥିପାଇଁ ଆମର ଏ ପ୍ରୋଗ୍ରାମ ହେଇପାରୁଛି। ଆସ୍ତା ବସ, ଯାଉ ଯାଉ ଆସ୍ତା।
କୁମାର ଦେବାଶିଷ ସାହୁ କୋଉ ସ୍କୁଲରେ ପଢୁଛ ଶିଶୁ ମନ୍ଦିର ଶିଶୁ ମନ୍ଦିର କୋଉ ଶିଶୁ ମନ୍ଦିର ଦାନଦୀ ସୋଲେଇ ଯାହା ହୁଏ ଶଶୁ ଦାନଦୀ ସୋଲେଇର ଆମର ସରସ୍ୱତୀ ଶିଶୁ ମନ୍ଦିର ପଢୁଛନ୍ତି ଆଉ ଇଏ ଫାର୍ଷ୍ଟ ପ୍ରାଇଜ୍ ସେକେଣ୍ଡ ପ୍ରାଇଜ୍ ଥାର୍ଡ଼ ପ୍ରାଇଜ୍ ହଁ ଟିକେ ଜୟ ନୂଆଗାଁ କହିଦେଲ ଜୟ ନୂଆଗାଁ ସମସ୍ତେ ଜୟ ନୂଆଗାଁ ଆମର ଏଇ ନୂଆଗାଁର ଯେଉଁ ଯୁବ ଭାଇମାନଙ୍କର ଉଦ୍ୟମରେ ଏସବୁ ପ୍ରୋଗ୍ରାମ୍ ହେଉଛି ଆପଣମାନେ ଦେଖିବାକୁ ପାଇବେ ମୋର ସାଙ୍ଗ ଏ ଅମୂଲ୍ୟ ଅଛି ଆମର ଏ ଭାଇ ପଦ୍ମଲୋଚନ କୁମାର ଇଏ ଭାଇ ବି ଆମ ସାଙ୍ଗରେ ଅଛନ୍ତି ଅନ୍ୟ ସବୁ ଭାଇମାନଙ୍କୁ ଆପଣମାନେ ଦେଖିବେ ଏଇମାନଙ୍କର ଯେଉଁ ପ୍ରଚେଷ୍ଟା ଯୋଗୁଁ ଏସବୁ ପ୍ରୋଗ୍ରାମ୍ ହେଉଛି ଆମର ଅମୂଲ୍ୟ ବାବୁ କିଛି କହିବେ ତାପରେ ଆମର ଭାଇ କହିବେ ଏ ଗାଁ ବିଷୟରେ ଟିକେ ହଁ ଇଏ ଆମର ନୂଆଗାଁ ଗ୍ରାମ ଏହାର ଐତିହ୍ୟ ବହୁତ ବଡ଼ ଏଠି ବହୁତ ପୁରୁଣା ଦେବାଦେବୀ ଅଛନ୍ତି ଏଠି ଆମର ଦୁର୍ଗାପୀଠ ଅଛି ଦଧିଭାବନ ମନ୍ଦିର ଅଛି ସତ୍ୟସାଇ ଅଛନ୍ତି ତିରୁପତି ଅଛନ୍ତି ଶନି ଅଛନ୍ତି ହନୁମାନ ମନ୍ଦିର ଅଛନ୍ତି ମାଆ ହେଙ୍ଗୁଳା ପୀଠ ପାଖରେ ଆଜି ଆମେ ରଜ ଉପଲକ୍ଷେ ଏକାଠି ହେଇଛୁ ଆଜି ଆମକୁ ବହୁତ ଖୁସିର ଦିନ ଏବେ ମୁଁ ଯାହା କହିବି କରିବ ଯାହା କରୁଛି କରିବ ତମକୁ ଏକ୍ଜାମ୍ପଲ୍ ଦେଉଛି ଦେଖ ମୁଁ ଏମିତି ସବୁ ହାତ କରିବ ମୁଁ ଯଦି କହିବି ମୁଣ୍ଡକୁ ଧରିବ ତାହେଲେ ମୁଣ୍ଡକୁ ଧରିବ ମୁଁ କ'ଣ ଧରିଛି ଦେଖିବନି ବୁଝିହେଲା ମୋତେ ଅନେଇବ ସମସ୍ତେ ବୁଝିପାରୁଛ ଆଖିକି ଧର ଯିଏ ଯିଏ ମୁଣ୍ଡ ଧରିଛ ବାହାରି ଯା ସମସ୍ତେ କାନକୁ ଧର ସମସ୍ତେ ସାବୁନ ମାରି ହୁଅ ସମସ୍ତେ ନିଜ ନିଜର ହାତକୁ ଧର ଭଲ ଲୋକ କାହାକୁ କହନ୍ତି ଜାଣିଛ କେହି ତମେ ଜାଣିଛ ବାବୁଲି ତୁ କହିଦେ ଗୋଟେ ବାବୁଲି ଭାଇ ହଁ ଆଉ ଆଉ ଜଣେ ବାପା ନା କହିଦେ ବାପା ନା କହିଲୁ କାଳିଆ ଏତେ ଜଣ ପିଲା ତମେ କହିପାର ନା ଭଲ ଲୋକ କିଏ ଆଚ୍ଛା ହଁ ମୁଁ ଭଲ ଆଚ୍ଛା ଇଏ ସହଦେବ ଯେତ ହଉ ଠିକ ଅଛି ତା କହୁଛି ଥର
আয়ুষ্মান কলেজ তোমাকে গীতে নাচিয়ে ନାଁ ହେଲା ଦିବ୍ୟରଞ୍ଜନ ଭାଟିଆ, ମୁଁ ନୂଆ ଗାଁର ବାସିନ୍ଦା। ମୋ ଗାଁରେ ଫାଷ୍ଟ ଭଲ ଜିନିଷ ହେଲା ମନ୍ଦିର ମାଳିନୀ ଗାଁ, ଚାରିପଟ ମନ୍ଦିର ରହିଛି, ସବୁ ଭଲ ଜିନିଷ ରହିଛି, ଛୁଆ ବି ବହୁତ ଏନର୍ଜେଟିକ୍ ଅଛନ୍ତି। ବହୁତ କ'ଣ ଭଲ କଥା ଶିଖିଛ? ହଁ ତାଳି, କେବେ ମିଛ କହିବାନି ସତ କହିବା। ଭାଇ ମାନେ କହୁଛନ୍ତି ଏତିକି ହେଲା, ଆର ବର୍ଷକୁ ଆହୁରି ସୁନ୍ଦର ଭାବରେ ହବ ଏଇଟା ଆରମ୍ଭ। ଆର ବର୍ଷକୁ ବି ଆପଣ ଏଇ ଚ୍ୟାନେଲରେ ସୁନ୍ଦର ଭାବରେ ଦେଖିପାରିବେ। ଏବେ ଆମର ସରପଞ୍ଚ ବାବୁଲି ଭାଇ, ଟିକେ ସମସ୍ତଙ୍କ ରଜର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣଙ୍କ ଚ୍ୟାନେଲକୁ ଏବଂ ଆମର ଗ୍ରାମବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଏଇଟା ଏ ଆଗତ ଥର ଆପଣଙ୍କ ଚ୍ୟାନେଲରେ ଆମେ ଲାଇଭ୍ ବି ଆସିଥିଲୁ ଏବଂ ଆପଣ ଆସିଥିଲେ ଆମ ଗାଁ ବୁଲିଥିଲେ, ଗାଁର ସବୁ ମନ୍ଦିର ଏଠାରେ ଯାହା ସବୁ ଅଛି ଭଲ ଭଲ ଯେଉଁ ଖେଳ ପଡ଼ିଆ ଆମର ଗାଁର ଗଣାଳ ସବୁ ଦେଖିଥିଲେ, ଦେଖିକି ଯାଇଥିଲେ। ଆଉ ଏ ବର୍ଷ ଆପଣ ରଜରେ ଆମ ଗାଁକୁ ଆସିଛନ୍ତି, ଆପଣ ଆପଣଙ୍କ ସାଙ୍ଗ ନିରଞ୍ଜନ ଆଉ ପରମା ଆଉ ଆମ ଅମୂଲ୍ୟା ମୁଁ ତାଙ୍କ ପ୍ରଚେଷ୍ଟାରେ ଏ ବର୍ଷ ରଜରେ ଯାହା ବି ମାନେ ତାଙ୍କ ଦ୍ୱାରା ଯାହା ହେଇଛି ଏଥିରେ ତ କିଛି ଆମେ ଇଏ କରୁନୁ, ଯାହା ବି ଆମେ ଖାଲି ଆସିକି ସମୟ ଦେଇଛୁ। ଆଉ ଏଥିରେ ଯେତିକି ହେଲା ଯେମିତି ଚେଷ୍ଟା କରିବୁ ଏଇ ବର୍ଷ ଯାହା ହେଲା ଯେମିତି ଆର ବର୍ଷ ରଜରେ ବା ନେକ୍ସଟ କେମିତି କୌଣସି ପ୍ରୋଗ୍ରାମ ହେଲେ ଆମେ ତ ଆପଣଙ୍କୁ ଡାକିକି ଆମ ଗାଁର ଆଉ କିଛି ଅଲଗା ଆକ୍ଟିଭିଟି କରିବୁ। ଛୁଆ ବି ଖେଳିଲେ ଛୁଆଙ୍କୁ ବି କିଛି ଦିଆଗଲା ହେଲା, ଛୁଆଙ୍କର ଇଏ ରହିଲା ଯେ ନେକ୍ସଟ ଇୟରକୁ ଆମେ କେମିତି ଏ ପ୍ରୋଗ୍ରାମକୁ ଭଲ ଆଉ ଟିକେ ସରସ ସୁନ୍ଦର କରିବୁ ଏଥିପାଇଁ ଚେଷ୍ଟା କରିବୁ। ତମ ଗାଁ ନାଁ ସମସ୍ତେ କହିବ ଟିକେ ଜୋରସରେ।